ବଲିଉଡ୍ ସୁପରଷ୍ଟାର ଅଜୟ ଦେବଗନଙ୍କ ମୁଭି ଦୃଶ୍ୟମ 2 ସାରା ଭାରତରେ ଧମାଲ କରୁଛି। ଏହି ସମୟରେ ଅଜୟ ଦେବଗନ ତାଙ୍କ ଫ୍ୟାନ୍ମାନଙ୍କୁ ସରପ୍ରାଇଜ୍ ପରେ ସରପ୍ରାଇଜ୍ ଦେଇ ଚାଲିଛନ୍ତି। କିଛି ଦିନ ପୂର୍ବେ ଅଜୟ ଦେବଗନ ତାଙ୍କ ଆଗାମୀ ମୁଭି ଭୋଳାର ମୋସନ ପୋଷ୍ଟର ରିଲିଜ୍ କରିଥିଲେ। ସେହି ଦିନ ପରଠାରୁ ହିଁ ଫ୍ୟାନ୍ସମାନେ ଭୋଳାର ଟିଜରକୁ ଅପେକ୍ଷା କରିଥିଲେ। ନିକଟରେ ଭୋଳାର ଧମାକାଦାର ଟିଜର ମଧ୍ୟ ରିଲିଜ୍ କରିଦିଆଯାଇଛି। ଏହି ମୁଭିକୁ ନିଜେ ଅଜୟ ଦେବଗନ ଡାଇରେକ୍ଟ କରିଛନ୍ତି। ଟିଜରର ଆରମ୍ଭ ଲକ୍ଷ୍ନୌର ଗୋଟିଏ ଅନାଥ ଆଶ୍ରମଠୁ ହୋଇଛି, ଯେଉଁଠି ଜ୍ୟୋତି ନାମକ ଗୋଟିଏ ଝିଅ ରହୁଛି। ଜ୍ୟୋତିକୁ ଗୋଟିଏ ମହିଳା ରାତିରେ ଜଲ୍ଦି ଶୋଇବା ପାଇଁ କହନ୍ତି, କାରଣ ଆଗାମୀ ଦିନ ଜ୍ୟୋତି ସହ ମିଶିବା ପାଇଁ କିଏ ଆସୁଛନ୍ତି, କେହି ଦେଖା କରିବାକୁ ଆସୁଛନ୍ତି। ଏହି କଥାକୁ ଜାଣି ଜ୍ୟୋତି ରାତି ସାରା ଶୋଇପାରେ ନାହିଁ ଏବଂ ଏହା ସନ୍ଧାନ କରିକି କିଏ ତାକୁ ଦେଖିବାକୁ ଆସୁଛନ୍ତି। ଏହାପରେ ଭୋଳାର ଏଣ୍ଟ୍ରି ହୁଏ, ଯିଏ ଜେଲରେ ଭଗବତ ଗୀତା ପଢ଼ୁଛି। ତାକୁ କିଏ ନିଜ ସାଥିରେ ନେଇ ଯାଉଛି କି ସମୟ ହୋଇଗଲା, ଯାହାକୁ ଦେଖି ଲାଗୁଛି ସେ ଜେଲରୁ ମୁକ୍ତ ହେବାକୁ ଯାଉଛନ୍ତି। ଏହାପରେ ହାତରେ ଶ୍ରୀମଦ୍ ଭାଗବତ ଗୀତା ଧରି ମଥାରେ ଭସ୍ମ ଲଗାଇ ଅଜୟ ଦେବଗନଙ୍କ ଜବରଦସ୍ତ ଏଣ୍ଟ୍ରି ହୁଏ। ପଛରୁ ଦୁଇ ଲୋକଙ୍କ ଭିତରେ କଥାବାର୍ତ୍ତା ହେବାକୁ ଶୁଣାଯାଉଛି। ଜଣେ ପଚାରନ୍ତି, କିଏ ଏହି ତ? ଦ୍ୱିତୀୟ ବ୍ୟକ୍ତି କୁହନ୍ତି, କହିବି ତ ତୁ ତଳେ ପଡ଼ିଯିବୁ। ଟିଜର ଶେଷରେ ଅଭିନେତାର ରିଆକ୍ସନ୍ ଏବଂ ଆକ୍ସନ୍ ଦେଖିବାକୁ ମିଳିଲା, ଯେଉଁଠି ଅଜୟ ଦେବଗନ ହାତରେ ତ୍ରିଶୂଳ ଧରି ବାଇକ୍ରେ ଆସନ୍ତି ଏବଂ ଗାଡ଼ି ଉପରକୁ ଲମ୍ଫ ମାରନ୍ତି। କହିଦେଉଛୁ କି ଭୋଳା ତାମିଲ ମୁଭି ଖାଇଦିର ରିମେକ୍ ଅଟେ, ଯାହାକୁ 2019 ଅକ୍ଟୋବର 25 ତାରିଖରେ ବକ୍ସ ଅଫିସରେ ତେଲୁଗୁ ଏବଂ ତାମିଲ ଭାଷାରେ ରିଲିଜ୍ କରାଯାଇଥିଲା। ଏହି ମୁଭିରେ ତାମିଲ ଆକ୍ଟର କାର୍ତ୍ତିକ ଅଭିନୟ କରିଥିଲେ। ଦର୍ଶକଙ୍କୁ ଏହି ମୁଭି ବହୁତ ପସନ୍ଦ ଆସିଥିଲା। କ'ଣ ଖାଇଦିର ରିମେକ୍ ଅଜୟ ଦେବଗନଙ୍କ ଭୋଳା ମୁଭି ହିନ୍ଦୀରେ ଦର୍ଶକଙ୍କୁ ପସନ୍ଦ ଆସିବ? ଆପଣ କ'ଣ ଭାବୁଛନ୍ତି, କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।